ଦେଖିପାରୁଥିବେ, ଇଏ ହେଉଛି ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲର ଯେଉଁ ରହିଛି ନୂଆ ବିଲ୍ଡିଂ, ନୂଆ ବିଲ୍ଡିଂ ରହିଛି। ନୂଆ ବିଲ୍ଡିଂର ଚିତ୍ର ସମ୍ପୂର୍ଣ୍ଣ ଭାବରେ ତାଲା ବନ୍ଦ ରହିଛି ଏବଂ ମୁଁ କ୍ୟାମେରା ପର୍ସନ୍ ଆଲୋକକୁ କହିବି, ସେ ଦେଖେଇବେ। ପାଥୋଲୋଜି କୁହନ୍ତୁ, ପେଡ଼ିଆଟ୍ରିକ୍ ଅଙ୍କୋଲୋଜି କୁହନ୍ତୁ, ନିରାମୟ, ଡେ କେୟାର ୟୁନିଟ୍, ଅପରେସନ୍ ଥିଏଟର, ICU, ସର୍ଜିକାଲ ୱାର୍ଡ଼, ସବୁ ବିଭାଗ ଏହି ବିଲ୍ଡିଂରେ ରହିଛି, ଯେଉଁ ଚାରିତାଲା ବିଲ୍ଡିଂ ରହିଛି। କିନ୍ତୁ ଗୋଟେ ପ୍ରକାର ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂ ଖାଁ ଖାଁ ରହିଛି, ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂରେ ତାଲା ପଡ଼ିଛି। କୌଣସି ଗୋଟିଏ ହେଲେ ରୋଗୀ ନାହାନ୍ତି, କେବଳ କିଛି ସୁରକ୍ଷାକର୍ମୀ ଏବଂ କିଛି ସଫେଇ କର୍ମୀଙ୍କୁ ଛାଡ଼ିଦେଲେ ବର୍ତ୍ତମାନ କ୍ୟାନ୍ସର ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ। କାରଣ ଯଦି କହିବା, ଇଏ ଦେଖିବେ ରେଡ଼ିଓ ଅଙ୍କୋଲୋଜି ବିଭାଗ, ଏହି ବିଭାଗରେ ହିଁ ଯେଉଁମାନଙ୍କର ରେଡ଼ିଓ ଥେରାପି ଦିଆଯାଏ, ମାନେ ଲାଇଟ୍ ପଡ଼େ, ଯେଉଁମାନେ କ୍ୟାନ୍ସର ଗୁରୁତର ରୋଗୀ ରହିଛନ୍ତି ସେମାନଙ୍କର ଲାଇଟ୍ରେ ଚିକିତ୍ସା ହୁଏ, ରେଡ଼ିଓ ଥେରାପି ଦିଆଯାଏ, ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ କ୍ୟାମେରା ପର୍ସନ୍ ଆଲୋକକୁ କହିବି, ସେ ଦେଖେଇବେ ଯେ ଏପଟେ ରହିଛି ଆହାର କେନ୍ଦ୍ର, ଆହାର କେନ୍ଦ୍ର ବି ବନ୍ଦ ରହିଛି। ଅନ୍ୟପଟେ ଔଷଧ ଭଣ୍ଡାର ଡ୍ରଗ୍ ହାଉସ୍ ରହିଛି, ସିଏ ବି ବନ୍ଦ ରହିଛି। ଏବଂ ଯଦି କହିବା, ତାହେଲେ ଗତ ଯେଉଁ 24 ତାରିଖରେ କରୋନା ପଜିଟିଭ, ଯେଉଁ ଗଞ୍ଜାମ ଅଞ୍ଚଳର କରୋନା ପଜିଟିଭ ଜଣକ ଚିହ୍ନଟ ହୋଇଥିଲେ, ତାଙ୍କଠୁ ସଂକ୍ରମଣ ବ୍ୟାପିଥିଲା ଏବଂ ମୋଟ 120 ଜଣ ରୋଗୀ, ଆଟେଣ୍ଡାଣ୍ଟ, ନର୍ସ ସମସ୍ତଙ୍କୁ ମିଶାଇକି ମୋଟ 120 ଜଣ ଆକ୍ରାନ୍ତ ହୋଇଥିଲେ। ଏବଂ କେଉଁଠି ନା କେଉଁଠି ରୋଗୀଙ୍କ ମନରେ ଗୋଟେ ଛନକା ପଶିଥିଲା, ଭୟ ପଶିଥିଲା କ୍ୟାନ୍ସର ହସ୍ପିଟାଲକୁ ନେଇ। କିନ୍ତୁ ଗୋଟେ କଥା କହିବା, ଯେତେବେଳେ କ୍ୟାନ୍ସର ହସ୍ପିଟାଲକୁ ଯେଉଁ ରୋଗୀ ଜଣକ ଆସିଥିଲେ, ସଂକ୍ରମିତ କରିଥିଲେ ସମସ୍ତଙ୍କୁ, ସେଇଠାରୁ ହିଁ ସରକାର ନିଷ୍ପତ୍ତି ନେଇଥିଲେ ଯେ ଆଣ୍ଟିଜେନିକ୍ ଟେଷ୍ଟ କରି ରୋଗୀଙ୍କର ଆଡ଼ମିସନ୍ କରାଯିବ। ଏବଂ ଯଦି କହିବା, ତାହେଲେ ଗୁରୁବାରଠୁ ପାଖାପାଖି 500 କିଟ୍ କ୍ୟାନ୍ସର ହସ୍ପିଟାଲକୁ ଆସି ପହଞ୍ଚିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆଣ୍ଟିଜେନିକ୍ ଟେଷ୍ଟ ଆରମ୍ଭ ହୋଇନାହିଁ। ଯଦି ଆଣ୍ଟିଜେନିକ୍ ଟେଷ୍ଟ ଆରମ୍ଭ ହୋଇଥାନ୍ତା, ତାହେଲେ ହୁଏତ ଆଡ଼ମିସନ୍ ହୋଇପାରିଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଟେଷ୍ଟ ଆରମ୍ଭ ହୋଇପାରିଲାନି ଏବଂ ଆଡ଼ମିସନ୍ ମଧ୍ୟ ହୋଇପାରିଲାନି। କୌଣସି ଗୋଟିଏ ବି ରୋଗୀ ପୁରୁଣା ୱାର୍ଡ଼ କି ନୂଆ ୱାର୍ଡ଼ରେ ନାହାନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ତା'ର ବାସ୍ତବ ଚିତ୍ର। ଇଏ ହେଉଛି PG ଡିପାର୍ଟମେଣ୍ଟ ରେଡ଼ିଏସନ୍ ଅଙ୍କୋଲୋଜି, ଇଏ ବି ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଖାଲି ରହିଛି। କେବଳ କିଛି ସୁରକ୍ଷାକର୍ମୀ, କିଛି ସଫେଇ କର୍ମୀଙ୍କୁ ଛାଡ଼ିଦେଲେ କୌଣସି ଡାକ୍ତର, କୌଣସି ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ କେହି ନାହାନ୍ତି। ସୁପ୍ରିୟା, ଯଦି କହିବା, କ୍ୟାନ୍ସର ହସ୍ପିଟାଲ ହେଉଛି ଓଡ଼ିଶାର ସବୁଠୁ ବଡ଼ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ। ବହୁ ଗୁରୁତର ରୋଗୀ ଏଠି ଥାଆନ୍ତି, ସେମାନଙ୍କର ଚିକିତ୍ସା ହୋଇଥାଏ। ଯେତେବେଳେ ହସ୍ପିଟାଲରେ କୌଣସି ଗୋଟିଏ ରୋଗୀ ନାହାନ୍ତି, ତା ନିଶ୍ଚିତ ଭାବରେ ଆମେ କହିପାରିବା ରୋଗୀଙ୍କର ଅବସ୍ଥା କ'ଣ ହେଉଥିବ। ଯେଉଁମାନେ କେମୋ ନେବା କଥା, ଯେଉଁମାନଙ୍କର ରେଡ଼ିଏସନ୍ ଦିଆ ହେବା କଥା, ଯେଉଁମାନଙ୍କର ସର୍ଜରୀ ହେବା କଥା, ସେଇ ଯେଉଁ ଗୁରୁତର ରୋଗୀ ରହିଛନ୍ତି, ସେମାନେ କିଭଳି ଭାବରେ ହଇରାଣ ହରକତ ହେଉଥିବେ, ଏଥିରୁ ଅନୁମାନ କରାଯାଇପାରିବ।